ସମାଜରେ ମହିଳାମାନଙ୍କ ପ୍ରତି ଦୃଷ୍ଟିକୋଣ ଓ ବିଚାରଧାରା ବଦଳାଇବା ସଖୀର ପ୍ରୟାସ। ମହିଳାମାନଙ୍କ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ISRD ୱାନ୍ ଷ୍ଟପ୍ ସେଣ୍ଟର ସଖୀ ଓ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟ କୁକୁଡ଼ାଖଣ୍ଡିଠାରେ ମହିଳାମାନଙ୍କ ମୌଳିକ ଅଧିକାର ବିଷୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସଭାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ସ୍ୱାଗତ କରିଥିଲେ। ଡିସେମ୍ବର 10 ମାନବ ଅଧିକାର ଦିବସ ଅବସରରେ ଛାତ୍ରୀମାନଙ୍କୁ ନିଜକୁ ହିଂସାମୁକ୍ତ କରିପାରିବେ ବୋଲି ବାଲ୍ୟ ବିବାହକୁ ନ କହି ପିତାମାତାଙ୍କ ଆତ୍ମବିଶ୍ୱାସ ଦୃଢ଼ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। କୁକୁଡ଼ାଖଣ୍ଡି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କୁସୁମ ସାହୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇ ସାରା ରାଜ୍ୟରେ ସମ୍ପ୍ରସାରଣ ହୋଇଥାଏ। ଗଞ୍ଜାମ ଜିଲ୍ଲା ହେଉଛି ମଦର୍ ଅଫ୍ ଗଭର୍ଣ୍ଣମେଣ୍ଟ ସ୍କିମ୍, ତେଣୁ ଆମେ ଗଞ୍ଜାମ ଜିଲ୍ଲାରେ ରହିଥିବାରୁ ନିଜକୁ ଗର୍ବିତ କରିବା ଉଚିତ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶୁଭଶ୍ରୀ ପାତ୍ର ମତ ପ୍ରକାଶ କରିଥିଲେ। ପାଶ୍ଚାତ୍ୟ ଦେଶର ନାଗରିକମାନେ ଭାରତକୁ ଜ୍ଞାନ, ସଂସ୍କୃତି, ବେଦପାଠକୁ ଶିକ୍ଷା ଲାଭ କରିବା ପାଇଁ ଆସିଥାନ୍ତି। ଭାରତର ସଂସ୍କୃତି ବହୁତ ଉଚ୍ଚକୋଟୀର, ତେଣୁ ଭାରତ ସଂସ୍କୃତିକୁ ଅନୁସରଣ କରିବା ପାଇଁ CRCC ହରେକୃଷ୍ଣ ଗୌଡ଼ ଛାତ୍ରୀମାନଙ୍କୁ ଶିକ୍ଷା ଦେଇଥିଲେ। ଅନ୍ତର୍ଜାତୀୟ ସ୍ତରରେ ନାରୀ ନିର୍ଯାତନାର ଶେଷ କରିବା ପାଇଁ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର ମତବ୍ୟକ୍ତ କରିଥିଲେ। ଜିଲ୍ଲା ସୁରକ୍ଷା ଅଧିକାରୀ ସଙ୍ଗୀତା ପାତ୍ର, ଅତିରିକ୍ତ ସମାଜ କଲ୍ୟାଣ ଅଧିକାରୀ ସାଧନ ଚରଣ ଦାସ, କୁକୁଡ଼ାଖଣ୍ଡି ଅତିରିକ୍ତ ତହସିଲ ଶୁଭସ୍ମିତା ଦାସ ମହିଳାମାନଙ୍କ ମୌଳିକ ଅଧିକାର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ୱାନ୍ ଷ୍ଟପ୍ ସେଣ୍ଟର ପରିଚାଳିକା ମହେଶ୍ୱତା ପାଢ଼ୀ ଛାତ୍ରୀମାନଙ୍କୁ ନିଜର ମୌଳିକ ଅଧିକାର ସ୍ୱର ଉତ୍ତୋଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଚଗୀତର ଆସର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ସଭାର ସମସ୍ତ ଅତିଥିବୃନ୍ଦ ଛାତ୍ରୀମାନେ ସଭା ଶେଷରେ ନାରୀଙ୍କ ହିଂସା ମୁକ୍ତ ପାଇଁ ଶପଥପାଠ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି ଦିଦି, ଅନ୍ତେବାସୀ ୱାନ୍ ଷ୍ଟପ୍ ସେଣ୍ଟର କର୍ମକର୍ତ୍ତା ଯୋଗ ଦେଇଥିଲେ। ପରିଶେଷରେ କୁକୁଡ଼ାଖଣ୍ଡି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସମସ୍ତଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ଗଞ୍ଜାମ ସମାଚାର .com।